ନମସ୍କାର ଫ୍ରେଣ୍ଡସ୍, ସାଙ୍ଗମାନେ, ସବୁ ଗଛ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖାଇବି ଏକ ଅଦ୍ଭୁତ ଗଛ। ଯେଉଁ ଗଛ ଆପଣ ଦେଖୁଛନ୍ତି ସ୍କ୍ରିନରେ, ଏ ଗଛ କେବେ ଦେଖିଥିବେ ବା ତା'ର ଔଷଧୀୟ ଗୁଣ କ'ଣ ରହିଛି, ସେ ବିଷୟରେ ଇନଫର୍ମେସନ୍ ଦେବୁ। ଛୋଟ ଛୋଟ ପିଲାମାନେ ମଧ୍ୟ ଏ ଗଛ ଦେଖିବା ଆବଶ୍ୟକ, ଏହାର ଗୁଣ ଜାଣିବା ଆବଶ୍ୟକ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଏ ଗଛର ବିଷୟରେ ଇନଫର୍ମେସନ୍ ଦେବେ। ଦେଖନ୍ତୁ, ତା'ର ଡାଳ ଶାଖା କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଫଳ ଗୁଡ଼ିକ ଦେଖିବାକୁ ପାଉଛନ୍ତି। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଗଛର ଆକାର କ'ଣ, ଗଛର ଗୁଣ କ'ଣ, ଗଛର ଔଷଧ ଗୁଣ କ'ଣ ରହିଛି, ସେ ବିଷୟରେ ଇନଫର୍ମେସନ୍ ଦେବୁ। ଦେଖନ୍ତୁ, ଶିଳା କୋଳି ଗଛ। ଏହାର ନାଁ ହେଉଛି ଶିଳାକୋଳି ଗଛ। ଯେଉଁ ଗଛର ଗୁଣ ଆପଣ ଜାଣିନାହାନ୍ତି, ଯଦି ଜାଣିଥିବେ ଆପଣ ବା ଦେଖିଥିବେ ଏ ଗଛ କେଉଁଠି ଥିବ, ତାହେଲେ ଆପଣ ଜାଣିଥିବେ। ଏହାର ଗୁଣ ଜାଣିନଥିବେ। ଏହାର ଗୁଣ ଅସଂଖ୍ୟ। ଏହାର ଔଷଧ ଗୁଣ ପ୍ରସିଦ୍ଧ ରହିଛି। ଇଏ ଆପଣଙ୍କର ମୁଖ୍ୟ କାମ କରିଥାଏ, ଆପଣଙ୍କର ଯେଉଁ ଶରୀରରେ ଯେଉଁ ଷ୍ଟୋନ୍, କିଡ଼ନୀ ଷ୍ଟୋନ୍ ହୋଇଥାଏ, ତାହାକୁ ଗଳେଇଥାଏ। ଏହି ଗଛର ଫଳ ବା ଯେଉଁ ଆପଣ ଖାଆନ୍ତି, ସେ ଫଳ ଆପଣଙ୍କୁ ସେ ଷ୍ଟୋନ୍କୁ ମଧ୍ୟ ଗଳେଇ ଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଶିଳାକୋଳି ଗଛ ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ଦେଖାଯାଏ। ଗାଁ ଗହଳିରେ କମ୍ ପରିମାଣରେ ଦେଖାଯାଉଥିଲେ ମଧ୍ୟ ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ଦେଖାଯାଏ। ଯଦି ଆପଣଙ୍କ ଘର ପାଖରେ ଅଛି, ବହୁତ ଭଲ। ଏ ପତ୍ର ଗୁଡ଼ିକ ଅତ୍ୟନ୍ତ ବିଶେଷ ଗୁଣ ରହିଛି। ସେ ପତ୍ରକୁ ମଧ୍ୟ ଲୋକମାନେ ଖାଆନ୍ତି। ଯଦି ଖାଆନ୍ତି, ସେମାନେ ମଧ୍ୟ ଡାକ୍ତରଙ୍କ ପରାମର୍ଶରେ ଖାଇବା ଉଚିତ, କାରଣ ଯେଉଁମାନେ ଗର୍ଭବତୀ ମହିଳାମାନେ, ସେମାନଙ୍କ ଇଏ ପତ୍ର ଖାଇବା ଉଚିତ ନୁହେଁ। ଯଦି ଖାଇବେ, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଇବେ। ଆଉ କିଡ଼ନୀ ଷ୍ଟୋନ୍ ଏ ବହୁତ କାମ ଦେଇଥାଏ। ଏହି ଗଛର ପ୍ରମୁଖ ଔଷଧ ଗୁଣ ରହିଛି, କିଡ଼ନୀ ପାଇଁ ଅତ୍ୟନ୍ତ ଉପକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି କିଡ଼ନୀ ପାଇଁ ବହୁତ ଉପକାରୀ ଅଟେ। ଗଳା ପଥର ବା କିଡ଼ନୀ ଷ୍ଟୋନ୍ ହୋଇଥାଏ, ସେ ଷ୍ଟୋନ୍କୁ ମଧ୍ୟ ଇଏ କ'ଣ କରିଥାଏ ନା ଗଳେଇ ଦେଇଥାଏ। ପେଟ ଜନିତ ରୋଗ, ପେଟରେ ଯଦି ଆପଣଙ୍କର କୌଣସି କାଟୁଥିବ କିମ୍ବା ଆପଣଙ୍କ ପେଟ ରୋଗ ବୁଟୁ ଭାଟୁ ହେଉଥିବ, ସେଥିରେ ମଧ୍ୟ ଗ୍ୟାଷ୍ଟ୍ରିକ୍ ଭଳି କାମ କରିଥାଏ। ପିତା, ଗ୍ୟାସ୍, ଅମ୍ଳ ଏଗୁଡ଼ା ହେଇଥିଲେ ଆପଣଙ୍କୁ ଇଏ ଶିଲାକୋଳି ଫଳ ଖାଇଲେ ମଧ୍ୟ ତାର ରସରେ ବହୁତ କାମ ଦିଏ। ତ୍ୱଚାକୁ ମଧ୍ୟ ଆପଣ ଯେଉଁ ତ୍ୱଚା ରଖୁଛନ୍ତି, ତ୍ୱଚା ମାନେ ଆପଣଙ୍କ ମୁଖମଣ୍ଡଳକୁ ମଧ୍ୟ ସଂରକ୍ଷିତ ରଖିପାରିବେ। ଏଇଭଳି ଆପଣ କରିପାରିବେ। ଶିଳାକୋଳି ଗଛର ପତ୍ର ପାଣି କେମିତି ପିଇବେ? ଦେଖନ୍ତୁ, 7ରୁ 10ଟି ପତ୍ରକୁ ନେଇ ଭଲ ଭାବରେ ଗୋଟେ ଗ୍ଲାସ୍ରେ ଫୁଟେଇ ତାକୁ ପିଇବେ। ପିଇଲେ 5 ମିନିଟ୍ ଧରିକି ଆପଣ ତାକୁ ଗରମ କରିବେ। ଗରମ କରିସାରିଲା ପରେ ତାକୁ ପିଇବେ। ପିଇଲେ ପେଟ ରୋଗରେ ଥିବା, ପେଟ ରୋଗ ଯଦି ହୋଇଥିବ ଆପଣଙ୍କର, ସେ ବହୁତ ଫଳଦାୟକ ହେବ। ଗ୍ୟାସ୍, ମୂତ୍ରାଶୟ ଜନିତ ରୋଗ, ଏସବୁଥିରେ, ମାନେ କିଡ଼ନୀ ଷ୍ଟୋନ୍ରେ ମଧ୍ୟ ଇଏ କାମ କରିଥାଏ। ତାଙ୍କ ଫଳକୁ ମଧ୍ୟ ସେଇଭଳି କରିପାରିବେ। ପତ୍ର ଆଉ ଫଳର ମଧ୍ୟ ସେ ସେମ୍ ଗୁଣ ରହିଛି। ଶିଳାକୋଳି ଗଛର ପୋକ ଉପରେ ଉପକାରିତା, ଚୂଳ ଝରିବା କମେ। ଦେଖନ୍ତୁ, ଚୂଳରୁ ଯେଉଁ ଆପଣଙ୍କ ମୁଣ୍ଡରୁ ଯେଉଁ ଚୁଟି ଝରେ, ସେଥିରେ ମଧ୍ୟ କମିଥାଏ। ତ୍ୱଚାକୁ ସଂରକ୍ଷିତ ରଖିଥାଏ। ଆଉ ସାବଧାନ ମଧ୍ୟ ଦରକାର ହେଇଥାଏ। କ'ଣ ସାବଧାନ ଆପଣ ଆବଶ୍ୟକ ହୋଇଥାଏ ନା, ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ। ବେଶୀ ପରିମାଣରେ ଖାଇଲେ ତା ଆପଣଙ୍କର ଦାନ୍ତରେ, ଆପଣଙ୍କର ଗଳାରେ ବହୁତ ପ୍ରକାର ସଂଗଠିତ ରୋଗ ମଧ୍ୟ ହୋଇଥାଏ। ଆଉ ଗର୍ଭବତୀ ମହିଳାମାନେ ପ୍ରୟୋଗ କରୁଥିବା ଆଗରୁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ହୋଇଥାଏ। କିଡ଼ନୀର ସମସ୍ୟା ଥିଲେ ନିୟମିତ ଭାବରେ ଏହା ଖାଇଲେ ବହୁତ ଉପକାରୀ ଦେଇଥାଏ। ସେ ଗଛ କୋଳି ଆମ ଘରେ ଖୋଜିଲେ ମଧ୍ୟ ମିଳିନଥାଏ। ସେଥିପାଇଁ ଯଦି ଆପଣଙ୍କ ଘର ଆଖପାଖରେ ଥାଏ, ତାହେଲେ ଏ କୋଳିକୁ ଆପଣ ମଧ୍ୟ ଖାଇକି ଦେଖିବେ କେତେ ସୁନ୍ଦର ଲାଗୁଛି। ଆପଣଙ୍କ ପତ୍ର ମଧ୍ୟ ବହୁତ ସୁନ୍ଦର ଲାଗେ। ଏ ଗଛ ଦେଖିବାକୁ ମଧ୍ୟ ଭଲ ଲାଗେ। ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଆପଣ ଯେତେବେଳେ ଇଏ କୋଳିର ରଙ୍ଗ ବାଦାମୀ ହେଇଯାଇଥାଏ, ସେ କୋଳିକୁ ଖାଇଲେ ଆହୁରି ମଧ୍ୟ ଟେଷ୍ଟ ଲାଗେ। ଯେଉଁଗୁଡ଼ାକ କଅଁଳିଆ, ସେଗୁଡ଼ାକ ଆହୁରି ଖଟାଳିଆ ଲାଗେ। ଯେଉଁଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପତ୍ର ଗୁଡ଼ିକ ଦେଖୁଛନ୍ତି ନା, ଏଇଭଳି। ଆଉ ଫଳ ଦେଖିବେ, ଫଳ ଦେଖନ୍ତୁ, ହଳଦିଆ ରହିଯାଇଛି। ଯେଉଁଗୁଡ଼ା ହଳଦିଆ ପଡ଼ିଯାଇଛି, ସେଇଗୁଡ଼ା ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ଯଦି ଆପଣ ଇଏ କୋଳି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଛୋଟ ଛୋଟ ପିଲାମାନଙ୍କୁ ଏହାର ଗୁଣ ବିଷୟରେ ଜଣେଇବେ, ଯାହାଫଳରେ ସେମାନେ ଜାଣି ମଧ୍ୟ କିଛି ଉପକାର ବା ଆପଣଙ୍କର ତା ବିଷୟରେ ଜାଣିବାର ଆଗ୍ରହ ସୃଷ୍ଟି ହେବ। ଗଛ, ବିଭିନ୍ନ ପ୍ରକାର ଗଛ ବିଷୟରେ ଆଗ୍ରହ ସୃଷ୍ଟି ହେବ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ଲାଗୁଛି ଏ ଫଳ ଗୁଡ଼ିକ।